ଦେଖନ୍ତୁ କି ସୁନ୍ଦର ନଜାରା, ଯେଉଁଟା କୁହନ୍ତି ଗୋଲ୍ଡେନ୍ ମୁମେଣ୍ଟ। ଏବେ ଏବେ ସନ୍ସେଟ୍ ହେବାକୁ ଯାଉଛନ୍ତି, ପାଖାପାଖି ଟାଇମ୍ ହେଇଯାଇଛି 2:02। गुड आफ्टरनून, वेलकम बैक टू माय चैनल सुदेश ब्लॉग्स। तो सुदेश ब्लॉग्स आउ गोटे नुआ ट्रैवलिंग वीडियो को आपको बहुत बहुत स्वागत जनाऊँ। तो एबे हेजी टाइम पाखापाखि 4 बजा को 20 मिनट खंडे अच्छी, तो 3:35 खंडे पाखापाखि हेजी धन पूरा पूरा रेडी होकर पूरा अच्छी पूरा देखिए पूरा चौ इंच कौन कर धोईक मुझे 3 दिन पूर्व सुखी कारण पूरा हेलमेट आउ न्यू मेम्बर आमर गोप्रो गोप्रो भी लग जा तो ऑल एक्सेसरी सहित सबूक लग जा। तो वीडियो जीवा तो सबूक वीडियो मुझे आपको गोप्रो मध्यम कहे कुआडे जा कौन करवा कौटी जात समय भितर कभर करा सबूक मुझे गोप्रोरे कौचे। ओके तो एमती भल भल सिनेमाटिक सर्ट आ जिन देखापी चैनल टी समय व्वेट कर रुंतु जमार भी स्कीप करूनी। तो भाई मैंने एवं आसीगल आम गाड़ी उपरको, तो गाड़ी पूरा फुल डैशबोर्ड लुक आप देखिपे तो यहाँ टे कला करदे कला कले टे मजा लगे देखिया पे ना सब जिन तुम भाई को मजा दरकार समझ रहे आप। ब्राइटनेस डिस्प्ले कलर ये देखु थे डिस्प्ले कलर ब्लैक ऑल टाइम पूरा फुली ब्लैक होगा। एबे हमर राइड टा स्टार्ट कर दबा टिके, तो जीबा प्रथमे तेल पकिया। तो एबे हमें राइड पाखा जाऊचू तो कूल डाउन करिया टाइम लगे दिन देखि परचून जे एबे तेल पाखा पाकी हाफ रु भी तळे अछि तो हाफ जे नबा। तो घर को जीबा बहुत मजा मस्ती अछि, कोठी कोन बुलिया को जीवू दशहरा फुल खटी हबो सांग मान सहित फुल मस्ती हबो। आ कैमरा पाछरे जे माने सब अछंती मते सहाय करचून से मानु भी आपन देखिया को पाइबे। तो चलंतु सांग साथी माने पूरा सही हिसाब रे पूरा चालिबो। तो बहुत जगह भी प्लानिंग अच्छी बुला बुली करिया को जीवा को, तो जीवा जी आप देखा महिदरापुर लाइन देखिए जीवा। तो आज जर्नीटा भाई हूँ आमर अनुगुल टू आम घर एरसमा। तो मुझे आमर दशहर जमीक जानते दशहरा टे छुट्टी मिले आ बहुत दिन होगा घर कथा मन पड़ा तो जापी प्रपर या भितर थर जाइली कि बहुत कम समय पर गोटे रात खाली रहीक खाली जस्ट पलि आसली माँ बापा टे भेटा सहित टे टाइम स्पेड करवा जीवन तो यह तो लक्ष्य आँ कौन आँ आम तो रोजगार करूँ जो पिला मैंने सब रोजगार कर समस्त तो ये निज पचर कि खर्च करना कि टाइम सब पैसा को जगि रही कि हम नहीं तो किसी टाइम फैमिली को दियो किसी टाइम बापा माँ को दियो जी तुमको ये धरापृष्ठ को आनी टे सेवा सुचा कर मुहर टे हस दियो आउ एगुरा सांगसाथी जहाँ सहित सब तुम बुलुच से गुरा सब क्षणिक आपण मान बाध्य थपे कि एक्चुअली फैक्ट कथा हूँ योटा प्रथम गुरुजन जी ताकि सम्मान दि। तो एबे जीवा आमर मुझ ग्लोवस पिंधेली तो मत लगुच पखापाखि आहरी पल 50 किलोमीटर खंडे उपर खंडे पल ये गाड़ी तेणु हूँ महिधरापुर पाखे टे तेल पकईक पलैया तेणु मुझे पूरा ग्लोवस ग्लोवस पिंधि पूरा रेडीगली। तो चलते भिड जमार भी स्कीप कर बढ़िया मजा आस बढ़िया बढ़िया जिनस सब देखिया। ओके माड़ चल हेलो गाइस देखु कि सुंदर नजारा, जोटा कहते गोल्डन मुमेंट। एवं एवं सनसेट हाबाक जाउछन्ती पाखापाखि टाइम हो 4:02। तो महिधरापुर पाखरे आम आज जाऊे अनुगुल एरसमा। तो अनुगुल एरसमा भितर जो जगह सब अच्छी तो अनुगुल एरसमा जो जगह दे जी मो इच्छा महिधरापुर महिधरापुर पर रासल पर आम आसब आठगड़ आठगड़ पर आम कटक सी डीए देकर मुझे जी बाईपास टूअर्स अफ कटक रु पारादीप मेन रोड देकर मणिजंगा भितर देकर मुझे कटिवी। तो मणिजंगा पाखर एरसमा पाखापाखि जो मैंने जान ना तो 15 किलोमीटर कि 20 किलोमीटर आप्रोक्सीमेटली होता है। तो बहुत लेट्रे बाहर जा तथापि तो देखिया भाई मैंने पहुँची पड़ा ना तो पहुँची तो पारि तो बाहरी तो जाने जमी पहुँचा पड़ो। तो बाकी काली गोटे सरप्राइज अच्छी क्या मिले कौटी मुझे बुलाक जाऊँ कौन करुँ तो से जो जगह को बुलाक जी सीटी ब्लग हम ठाकुर आम ओडावासी आम गर्व करूँ से ठाकुर पाखक जी बहुत ठाकुर को डाकि गाड़ी पर। तो
ଫାଇନାଲି ଆଜି ଏ ଗାଡ଼ି ଆମ ପାଖରେ ଅଛି, ବହୁତ ଠାକୁରଙ୍କର ଆଶୀର୍ବାଦ। ସେଇ ଠାକୁରଙ୍କ ପାଖରେ ଟିକେ କହିଥିଲି ଯେ ଗାଡ଼ି ଆସିଲେ ମୁଁ ଦେଖା କରିବା ପାଇଁ ଯିବି, ତ ଗାଡ଼ି ଆସିଲେ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଯିବି। ଯଦି ସେଇ ସତରେ ସେଇ ଜଗାର ଡୋରି ଲାଗିଥିବ ତାହେଲେ ତ ମୁଁ ଯେମିତି ହେଲେ ଦେଖିପାରିବି ଠାକୁରଙ୍କୁ। ଭାଇମାନେ ଯେଉଁମାନେ R15 କିଣୁଛନ୍ତି, ତ ମୋର ପାଖାପାଖି ମାଇଲେଜ 55 ପାଖାପାଖି ମୁଁ ମାଇଲେଜ ଦେଖାଉଛି, ତ ମୁଁ ଏମିତି ଫ୍ଲେକ୍ସ କରି କହୁନି। ଆପଣମାନେ ଏଇଠି ଦେଖୁଛନ୍ତି ମିଟର କଣ୍ଟା, ତ ମୁଁ ଏଇଠି ମିଟର ବି ଦେଖାଉଛି। ଆପଣମାନେ ଡାଇରେକ୍ଟ ମୁଁ 5 ତେଲ ପକାଇବି, ଡାଇରେକ୍ଟ ଘରକୁ ଯିବି। ଆପଣମାନେ ଜାଣିପାରିବେ ଯେ 200 କିଲୋମିଟର 5 ଯାଉଛି, ତା ମାନେ 50 ଉପରକୁ ମାଇଲେଜ ଦେଖାଇବ। ତ ମୁଁ ଏଇଟା ପୂର୍ବରୁ ଟେଷ୍ଟ ବି କରିସାରିଛି ଆପଣମାନଙ୍କ ପାଇଁ ଅନ୍ଧି କ୍ୟାମେରା। ଏବେ ଗୋପ୍ରୋଟା ଯେଉଁ ନୂଆ ଆଣିଛି ସେଥିରେ ଆପଣଙ୍କୁ ଟେଷ୍ଟ କରି କହିଦେବି ଯେ କେତେ କ'ଣ ମାଇଲେଜ ଦେଖାଉଛି। R15 ଯେଉଁମାନେ କିଣୁଛନ୍ତି ତାଙ୍କ ମୁଣ୍ଡରେ ଗୋଟିଏ କଥା ରଖିବା ଦରକାର କି ଆପଣମାନେ କେବେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଯିଏ ହୁଅନ୍ତୁ ବୟସ୍କ ଲୋକଙ୍କୁ R15 ନେଇକି ଯାଇପାରିବେ ନାହିଁ। ତାପରେ ଆପଣମାନେ ଫ୍ୟାମିଲି ପାଇଁ ଯଦି କିଛି ଜିନିଷ ନେବାକୁ ଚାହୁଁଛନ୍ତି ତାହେଲେ ପଛରେ ବାନ୍ଧିକି ନେଇପାରିବେ ନାହିଁ। ତ ଫୁଲି ଏନ୍ଜୟ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି R15 ଗୋଟେ ସତ କଥା ବହୁ ଜଣଙ୍କୁ ବାଧିବ, କିନ୍ତୁ R15 ଗୋଟେ ସୋ ଅଫ୍ର ଗାଡ଼ି ହେଲା କି ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫରେ R15ର ଧର ଆମେ ଜିନିଷ କ'ଣ ନେବାକୁ ଚାହିଁବା ତ ସେମିତି ନେଇ ହେବ ନାହିଁ। ତ ଭାଇମାନେ କେଉଁ ଦେଖିବେ ପୁରା ହଉଫ୍ କି ମାହୋଲ ଭାଇମାନେ, ଆଉ ଯେଉଁ ଦେଖିବେ ଗୋଟେ ପାହାଡ଼ ବି ରହୁଛି ଏପଟେ। ମୁଁ ଏବେ ଢେଙ୍କାନାଳ ରାଇଡ଼୍ରେ ଯାଉଛି, ତ ଢେଙ୍କାନାଳ ଟୁଆର୍ଡ଼ସ୍ ଏଇପଟେ ଯେଉଁ ରୋଡ଼୍ଟା ମହିଧରପୁରରୁ ଆଠଗଡ଼ ଲାଇନ୍ର ଯେଉଁ ରୋଡ଼୍ ସେଇପଟ ଦେଇ ଗଲାବେଳେ ଏମିତିଆ କିଛି ସିନେରୀ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୁଁ ଦିନରେ ବେଶୀ ବ୍ଲଗ୍ କରୁଛି କାରଣ ଗୋପ୍ରୋଟା ରାତିରେ ଏତେ ଭଲ ଦେଖାଯାଏ ନାହିଁ, ତ ମୁଁ ଦିନରେ ଯେତେ ପାରୁଛି ସେତେ ଭିଡ଼ିଓ କରିଦେବି। ତ ଆପଣମାନେ କ୍ୟାମେରାଟା ଜଷ୍ଟିସ୍ କେବେ ବି କରିପାରିବନି, ଏ ଭିୟୁକୁ ତ ଦେଖୁଛନ୍ତି ତ ତଳ ପୁରା ଗ୍ରୀନେରୀ ଉପରେ ପୁରା ପାହାଡ଼। ଆମ ଓଡ଼ିଶା କେତେ ସୁନ୍ଦର, ଆପଣମାନେ ଥରେ ବୁଲନ୍ତୁ ତାପରେ ଯାଇ ଜାଣିବେ। ଟିକେ ସେ ଚାରିକାନ୍ଥ ଘର ଭିତରୁ ଟିକେ ବାହାରକୁ ଆସନ୍ତୁ, ତ ମୋବାଇଲ ଟିକେ ଛାଡ଼ନ୍ତୁ। ଆମ ଓଡ଼ିଶା କେତେ ସୁନ୍ଦର, କେତେ ସବୁଜିମାରେ ଭରପୁର, ଆପଣମାନେ ଦେଖିବେ ଝରଣା ଯେଉଁ ସାଟିସ୍ଫେକ୍ସନ୍ ଦେବ ଆପଣମାନଙ୍କୁ, ପାହାଡ଼ ଯେଉଁ ସାଟିସ୍ଫେକ୍ସନ୍ ଦେବ। ନେଚୁରାଲ ପବନ ଖାଆନ୍ତୁ, ଏସିରେ କିଛି ବି ଲାଭ ନାହିଁ, ଏସି କିଛି ବି ଲାଭ ନାହିଁ, ନେଚୁରାଲ ପବନ ଖାଇବେ ଆପଣମାନେ ଯେତେ ବି। ଆପଣମାନେ ଗୋଟିଏ କଥା ନୋଟିସ୍ କରନ୍ତୁ, ଆପଣମାନେ କହିବେ ଯେ ମୁଁ ବେଶୀ ଗପୁଛି ବୋଲି, କିନ୍ତୁ ଆପଣମାନେ ଯେତେ ପବନ ଖାଆନ୍ତୁ ଯେତେ ଏସିରେ ରୁହନ୍ତୁ ବର୍ଷା ପାଗରେ ଆପଣମାନେ ବାହାରକୁ ବାହାରନ୍ତି ନା ନାହିଁ? ବର୍ଷା ପାଗରେ ଯେଉଁ କୋହଲା ପବନ ଦିଏ ଆପଣମାନଙ୍କୁ କେମିତି ଲାଗେ? ଯେତେବେଳେ ବି ଆମ ଭିତରେ ବି ଆତ୍ମା ଅଛି, ଆତ୍ମା ବି କିଛି ଖୁସି ଚାହୁଁଛି ଯେ ଏସିର ଇଏରୁ ଟିକେ ବାହାରିକି ଆପଣମାନେ ଟିକେ ସେ କୋହଲା ପବନକୁ ଏନ୍ଜୟ କରନ୍ତୁ। କିଛି ନାହିଁ, ଟେନସନ୍ ଟୋଟାଲି ଲାଇଫ୍ରେ ନେବେ ନାହିଁ, ଯାହା ହେଉଛି ହେବ, ତ ତାକୁ ବି କେହି ଅଟକେଇ ପାରିବେନି। ଠାକୁର ଆପଣମାନଙ୍କ ଲାଇଫ୍ରେ ଯଦି ଟେନସନ୍ ଅଛି ତାହେଲେ ଆପଣ ଭାବନ୍ତୁ ଯେ ଠାକୁର ଆପଣମାନଙ୍କୁ ପରୀକ୍ଷା କରୁଛନ୍ତି ଯେ ଆପଣମାନେ ସେଇ ଟେନସନ୍ଟା ନେଇପାରୁଛନ୍ତି ନା ନାହିଁ, ସେଇ କାମଟାକୁ ସେଇ ଟେନସନ୍ ନେଇକରି ବି ତୁମେ କରିପାରୁଛ ନା ନାହିଁ ସୁଚାରୁ ରୂପରେ। ଯଦି ଆପଣ ଜୀବନରେ ପାଦେ ପାଦେ ପୁରା ପରୀକ୍ଷା ଭରି ରହିଛି, ତ ଚାଲନ୍ତୁ ଏମିତି ମଜାମସ୍ତି କରିବା। ତ ମୁଣ୍ଡରି ପାଖରେ ବି ମୁଁ ଆପଣଙ୍କୁ ଦେଖେଇଦେବି, ଯଦି ଲାଇଟ୍ ଥବ ତାହେଲେ ଦେଖେଇଦେବି। ଭାଇମାନେ ଆମେ ଆସି ପହଞ୍ଚିଗଲୁ ଏବେ ପେଟ୍ରୋଲ ପମ୍ପରେ, HP ପେଟ୍ରୋଲ ପମ୍ପ ରଶ୍ମି ଫିଲିଂ ଷ୍ଟେସନ। ଓକେ ଯିବା, ତେଲ ଟିକେ ପକେଇଦେବା ଆଉ 5 ଗୋଟେ ତେଲ ପକେଇଦେବା, ଗାଡ଼ି ପୁରା ରେଡ଼ି ହେଇଯିବ ଆଉ। ତେବେ ଏଇଠୁ ପୁରା ଦେଖନ୍ତୁ ଲୋକେସନ୍ଟା ଭିୟୁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇ ଦେଇକିରି ଜଲ୍ଦି ଜଲ୍ଦି ପୁରା ଭିଡ଼ିଓଟାକୁ ଇଏ କରିଦେବା, କାରଣ ଆପଣମାନେ ବୋରିଙ୍ଗ ହେଇଯିବ। ତ ରାସ୍ତା ଯଦି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇଲେ ତାହେଲେ ଡେଫିନେଟଲି ଦେଖେଇବି। ଓକେ, ଏମିତି ବ୍ଲଗ୍ରେ ମନେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୱାଓ, କ୍ଲାଇମେଟ୍ ଭାଇ ପାଖାପାଖି ହେଇଗଲା 4:43। ଓଃ, ମୌସମ ଅଲଗା ପ୍ରକାର, ଭାଇମାନେ ଅଲଗା ପ୍ରକାର, ନେକ୍ସଟ ଲେଭେଲ। ଦେଖୁନାହାନ୍ତି କ'ଣ ହେଇଯିବ ଭାଇ, ଲାଇଫ୍ରେ ଆଉ କିଛି ଦରକାର ନାହିଁ ଭାଇ, ମୋତେ ବହୁତ ଭଲ ଲାଗେ। I'm sorry।
ଭଉଣୀ ଆପଣମାନେ ଦେଖିପାରୁଥିବେ ଯେ ମୁଁ ମଟନଟା ଏବେ ଖାଇଲି ତ ଦ୍ୱିପହର ହେଇଛି ଭିଡ଼ିଓର ପୂର୍ବରୁ ଏଇଟା ପଡ଼ିଥିଲା ତ ମୁଁ ଖାଇ ଦେଇକରି ବାହାରି ଯାଇଥିଲି ଆମ ଘରକୁ ତ ଦେଖିପାରୁଥିବେ ଭାତ ଆଳୁ ଚକଟା ଆଉ ମଟନ ହେଇଥିଲା ମଟନ ଯେଉଁଟା ସେଲା ସବୁଠାରୁ ଡିଲିସିୟସ୍ ଥିଲା ତ ଛେଣ୍ଡିପଦାର ଆଗକୁ ଯେଉଁ ହୋଟେଲଟା ବାଗେଡ଼ିଆ ତ ସେଇଠି ହେଉଛି ତ ଯେଉଁମାନେ ଜାଣିଥିବେ ସେମାନଙ୍କୁ କହୁଛି ମୁଁ ଯେ ବଢ଼ିଆ ହୋଟେଲ ଭାଇମାନେ ଦେଖିବେ ଆମର ଏବେ ଆଠଗଡ଼ର ମାହୋଲଟା ଦେଖନ୍ତୁ ପୁରା ଉପରେ ପୁରା ମାଁ ଦୁର୍ଗା ମାଆଙ୍କ ପାଇଁ ପୁରା ସଜାସଜି ସବୁ ବଢ଼ିଆ କରି ସବୁ ହେଇଯାଇଛି ଏତେ ସମୟ ଟ୍ରାଫିକର ସଂଘର୍ଷ ପରେ ଫାଇନାଲି 6:21 ବେଳେ ମୁଁ ଆସି ପହଞ୍ଚିଗଲି ଆମ କଟକରେ ତ କଟକ ପୁରା ଜାକଜକମରେ ପୁରା ଭର୍ତ୍ତି ହେଇଯାଇଛି କାରଣ ଦୁର୍ଗା ପୂଜା ଆସୁଛନ୍ତି ମାଁ ଦୁର୍ଗାଙ୍କ ଦଶହରା ଅବସରରେ ପୁରା କଟକ ଅଲଗା ପ୍ରକାର ସଜାସଜି ହେଇଛି ତ ମୁଁ ନୂଆ ବଜାର ପଟେ ଦେଇ ଯିବି ନୂଆ ବଜାର ପଟେ ଗଲାବେଳେ ମୁଁ ନିଶ୍ଚିତ ଦେଖାଇଦେବି ଆପଣଙ୍କୁ ଯେ କେମିତି କ'ଣ ସଜାସଜି ହେଇଛି ପୂର୍ବରୁ ଟିକେ ସଜାସଜି ହେଇଥିଲା ତ ଗାଡ଼ି ଟିକେ ସ୍ପିଡ୍ ଥିଲା ବୋଲି ମୁଁ ଆଉ କ୍ୟାମେରା ଅନ୍ କରିବାକୁ ମୋର ମନଥିଲା ତ ଦେଖେଇବା ଗାଡ଼ି ଚଲା ଟୋଟାଲି ଶିଖି ନାହାନ୍ତି ଏ ଦେଖ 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 ଶୁଣିବେନି ପଛକୁ ଅନେଇବେନି ହେଲା କି ପଛକୁ ଅନେଇଲେ ସିନା ଯାଇ ଆପଣ ପଦେ କ'ଣ କହିବେ ନା ସିଏ କିଛି ହେ ଆପଣ ହଁ ନ ମାରନ୍ତୁ ଚଢ଼େଇ ଦିଅନ୍ତୁ ଚଢ଼େଇ ଦେଲା ପରେ ଯାଇ ଜାଣିବେ ଯେ ହଁ ଚଢ଼େଇ ଦେଲା ବୋଲି କି ଗୋଟେ ଦେଖ ଇଏ ଗୋଟେ ଦେଖ ସଠିକିନି ବାହାର କଲା ଏ ମାନେ ଆଙ୍କୁ ସବୁ ନୋବେଲ ପ୍ରାଇଜ୍ ଦେବା କଥା ଏ ଯେଉଁ ଏମିତି ସବୁ ଯେଉଁ ଗାଡ଼ି ଚଲାନ୍ତି ଛାଡ଼ ତାଙ୍କୁ ଇଗ୍ନୋର କରିବା ଆମର ଏବେ ରାସ୍ତାର ସିନେରିଟାକୁ ଏନ୍ଜୟ କରିବା ଦେଖୁଛନ୍ତି ତ କେମିତି ସଜରା ହେଇଛି ଓଃ ତ ଏରସମାର ବି ଦେଖେଇବି ଆପଣଙ୍କୁ ଏରସମା ପାଖାପାଖି ଯେତିକି ଜାଗା ଅଛି ଚେଷ୍ଟା କରିବି ଦେଖିବା ପାଇଁ ନିଶ୍ଚିତ ଭାବେ ଟ୍ରାଏ କରୁଛି ଦେଖିବା ପାଇଁ ତ ଦେଖେଇବି ଓଃ କ'ଣ ହେଇଯିବ ଭାଇ ଏ ଭଗବାନ ଗାଡ଼ି ପିଟିଦେବେ ତ ଏଠି ଗାଡ଼ି ପିଟିଦେବେ ସାଙ୍ଗେ ସାଙ୍ଗେ ନଜର ହଟି ଫଟି ଆରେ ବାପରେ କ'ଣ ସଜା ହେଇଛି ମ ଯେଉଁମାନେ ସବୁ ମାଆଙ୍କର ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି ମୋ ଭିଡ଼ିଓ ମାଧ୍ୟମରେ ଟିକେ ଦର୍ଶନ କରିଦିଅନ୍ତୁ ଭିଡ଼ିଓରେ ତ ଦେଖେଇ ହେବ ନାହିଁ ଟିକେ ଆମ କଟକ ସହର କେମିତି କ'ଣ ସାଜା ସଜା ହେଇଛି ଟିକେ ଦେଖନ୍ତୁ ଖାଲି ଆଉ ଏଇଟା କହନ୍ତି ନା ଆଉ ଏଇଟା କହନ୍ତି ଆକ୍ଚୁଆଲି ପୂଜା ଗାଡ଼ି ଦେଖନ୍ତୁନି ଖାଲି ସଜା ସଜା ଦେଖନ୍ତୁ ଆଉ କିଛି ଦରକାର ନାହିଁ ଓଃ କ'ଣ ଲାଗୁଛି ମୋ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଟକରେ ଆଇଛି ଏବେ ଦୁର୍ଗା ପୂଜା ଦେଖିବା ପାଇଁ ତ ମୋର ଏକ୍ସପ୍ରେସନ୍ଟା କିଛି ଏମିତି ରହୁଛି ଆଉ ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ଓଭର ଟିକେ ଏକ୍ସାଇଟମେଣ୍ଟ ହେଉଛି କିନ୍ତୁ ଆକ୍ଚୁଆଲି ମୁଁ ଟୋଟାଲି ଦେଖିନାହିଁ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁଛି ଆଉ ଦେଖିବା ପାଇଁ ଯେ ମୁଁ କେବେ ବି ଦେଖିନାହିଁ ଯେ ଏମିତି ହଜାର ହଜାର କେଉଁଠି ହେବାର ଏଇଟା ଓମ୍ପିର ଗାଡ଼ିଟାକୁ କିଛି ସମୟ ପାଇଁ ରଖିଦେବା କାରଣ ଏଇ ଯେଉଁ ଟ୍ରାଫିକରେ ଗରମ ହେଇକିରି ରେଡିଏଟର ଫ୍ୟାନ୍ଟା ଚାଲୁଛି ଦେଖୁଛନ୍ତି ତ ଭାଇମାନେ ଓଃ କି ସାଜା ସଜା ଏଇଠୁ ଯାହା ଟିକେ ଟ୍ରାଫିକ୍ ରହିବ ତାପରେ ନୂଆ ବଜାର କଟିକିରି ଗଲାପରେ ଟ୍ରାଫିକ୍ ଟିକେ କ୍ଲିଅର୍ ହେଇଯିବ ଟିକେ ରାସ୍ତା ଟିକେ ଫାଙ୍କା ମିଳିବ ପୁଣି ଥରେ ଯିବା ପାଖାପାଖି 1.5 ଘଣ୍ଟା ପାଖାପାଖି ଲାଗିବ ଆମକୁ ତ ଯିବା ଆଉ ୱାଓ କାଟିକୁଟି ପଳେଇବା ଏଇଟା ରହିଲେ ଅଇଁଛା ଠିଆ ହେଇଥିବା ଆଙ୍କ ପଛରେ ପଛରେ
ମାଆଙ୍କର ଫାଟକ ବନ୍ଦ ଅଛି ଆଜି ଆଉ। କାଲି ବୋଧେ ପ୍ରାୟ ସବୁଯାକ ମୂର୍ତ୍ତି ପୂଜା ପାଇବେ। ଓକେ, ତ ଦେଖିଥାନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଯେତିକି ଦେଖୁଛନ୍ତି ଆଉ ବାକି ଯାକ ସବୁଯାକ ମୁଁ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାକୁ ଚେଷ୍ଟା କରିବି ଆମର ବ୍ଲଗ୍ ମାଧ୍ୟମରେ। ତ ପରିଜଣ ଦେଖିନି।